ରଥଯାତ୍ରାରେ ଉଛୁଳିଲା ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ ସମୟର 2 ଘଣ୍ଟା ଆଗରୁ ବଡ଼ଦାଣ୍ଡରେ ଗଡ଼ିଲା ରଥ। ରଥ ଟାଣି ନେଲେ ଲକ୍ଷ ଲକ୍ଷ ଭକ୍ତ। ଶରଧା ବାଲିରେ ଲାଗିଲା 3 ରଥ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 7% ଲକ୍ଷ୍ୟ। ପର୍ଯ୍ୟାପ୍ତ ଅଛି ବିଦେଶୀ ମୁଦ୍ରା ଭଣ୍ଡାର। ବିତ୍ତୀୟ ନିଅଣ୍ଟ ରହିପାରି 5.8%। ଗୁରୁବାର ସଂସଦରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଅମିତ ଶାହଙ୍କ ନେତୃତ୍ୱରେ ଗୃହ ମନ୍ତ୍ରଣାଳୟର ଯୋଜନା ଏବେ ଖୋଲିବ ବିଚ୍ଛିନ୍ନତାବାଦୀଙ୍କ ଅସଲ ମୁଖା। ନିଜ ପିଲାଙ୍କୁ ବିଦେଶରେ ପଢ଼ାଉଛନ୍ତି ପାଠ, ଘାଟିରେ ଯୁବକଙ୍କୁ ଦେଉଛନ୍ତି ବନ୍ଦ ଧର୍ମଘଟ, ପଥର ଫିଙ୍ଗା ଶିକ୍ଷା। ନିଜ ଜାଲରେ ଅଧିକ ଫସୁଛି ପାକିସ୍ତାନ। ଏଫ୍ଏଟିଏଫ୍ ବ୍ୟାନ୍ରୁ ବଞ୍ଚିବା ପାଇଁ ନୂଆ ବାହାନା। ଆତଙ୍କବାଦୀଙ୍କ ଉପରେ କରାଗଲା ମାମଲା। ମଛି ଦରିଆରେ କଂଗ୍ରେସର ଭବିଷ୍ୟତ କେମିତି ଚାଲିବ? ଦେଶର ସବୁଠୁ ପୁରୁଣା ଦଳ ରାହୁଲଙ୍କ ପରେ କିଏ ହେବ ଅଧ୍ୟକ୍ଷ? ଉପାୟ ଶୂନ୍ୟ ନେତୃବୃନ୍ଦ। ଅତିଥି ଶିକ୍ଷକଙ୍କୁ ଦରମା ଦେବାକୁ ନିଆରା ଉପାୟ। କର୍ଣ୍ଣାଟକ ମେଙ୍ଗାଲୁରର ପ୍ରାଥମିକ ସ୍କୁଲ ଉତ୍ପାଦନ କରୁଛି ଚମେଲି ଫୁଲ। ଫୁଲମାଳ ବିକ୍ରି କରି ସଂଗ୍ରହ କରୁଛି ଅର୍ଥ।